ଏହି କାର୍ଯ୍ୟକାରିଣୀ ବୈଠକ ନିଶ୍ଚିତ ଭାବରେ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି, କାରଣ ଆପଣ ଜାଣିଥିବେ ଯେ ନୂତନ କରି ସଭାପତି ଦାୟିତ୍ୱ ନେବା ପରେ ମନମୋହନ ସାମଲ ତାଙ୍କର ଏହା ହେଉଛି ପ୍ରଥମ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ତାଙ୍କ ଅଧ୍ୟକ୍ଷତାରେ ହିଁ ବୈଠକ ଆରମ୍ଭ ହୋଇଯାଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ଆଦିବାସୀ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡ଼ୁ, କ୍ଷେତ୍ର ପ୍ରଭାରୀ ସୁନୀଲ ବଂଶଲ, ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ଏବଂ ସମସ୍ତ ସାଂସଦ ବିଧାୟକ, ସାଂସଦ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ ଏବଂ କାର୍ଯ୍ୟକାରିଣୀ ସଦସ୍ୟ ପଦାଧିକାରୀ ସମସ୍ତେ ବୈଠକରେ ଉପସ୍ଥିତ ଅଛନ୍ତି। ଏବଂ ବିଶେଷ ଭାବରେ ଆପଣ ଜାଣିଥିବେ ଯେ 2024 ସାଧାରଣ ନିର୍ବାଚନ ପୂର୍ବରୁ କେଉଁ ସବୁ ପ୍ରସଙ୍ଗକୁ ନେଇ ମଇଦାନକୁ ବିଜେପି ଓହ୍ଲାଇବ ଏବଂ ବିଶେଷ ଭାବରେ ନିର୍ବାଚନୀ ମୁଦ୍ଦା କ'ଣ ସବୁ ବିଜେପି ଦଳ ପକ୍ଷରୁ ରଖାଯିବ, କାରଣ ଯେଉଁ ସବୁ ପ୍ରସଙ୍ଗ ରହିଛି ଓଡ଼ିଶା ଭିତରେ, ଅର୍ଥାତ୍ ରାଜ୍ୟ ସରକାରଙ୍କ ବିରୋଧରେ କ'ଣ ସବୁ ମୁଦ୍ଦା ନେଇକି ରାଜରାସ୍ତାକୁ ବିଜେପି ଓହ୍ଲାଇବ ବା ଆନ୍ଦୋଳନ ପଦକ୍ଷେପ ନେବ, ବିଶେଷ ଭାବରେ ମହିଳା ନିର୍ଯାତନା, ମହିଳା ବିରୋଧୀ ହିଂସା ଏବଂ ତା ସହିତ ଶାସକ ଦଳର ବିଧାୟକ ବା କ୍ୟାବିନେଟ୍ ରାଜ୍ୟ କ୍ୟାବିନେଟ୍ର ମନ୍ତ୍ରୀମାନେ ବିଭିନ୍ନ ଅପରାଧ ଘଟଣାରେ ସମ୍ପୃକ୍ତି ଅଭିଯୋଗ ଆସୁଛି, ଏହିସବୁ ଘଟଣାକୁ ନେଇକି ବିଜେପି ବିଭିନ୍ନ ସମୟରେ ରାଜ୍ୟ ଆନ୍ଦୋଳନକୁ ଓହ୍ଲାଇଥାଏ। ତେଣୁ ଏସବୁ ମୁଦ୍ଦା ରହିବ ଏବଂ ତା ସହିତ ବିଶେଷ ଭାବରେ କେନ୍ଦ୍ର ସରକାରଙ୍କର ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ରରେ ବିଜେପିର 9 ବର୍ଷ ପୂର୍ତ୍ତି ହେଉଛି, ତେଣୁ ସେଥିପାଇଁ ମଧ୍ୟ ମାସେ ବ୍ୟାପୀ ବିଜେପିର ବିଭିନ୍ନ କାର୍ଯ୍ୟକ୍ରମ ଦେଶ ସାରା ହେବ। ତେଣୁ ଓଡ଼ିଶାରେ କ'ଣ ସବୁ କାର୍ଯ୍ୟକ୍ରମ ନିଆଯିବ, ମେ 30ରୁ ଜୁନ୍ 30 ପର୍ଯ୍ୟନ୍ତ ମାସେ ବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ହେବ କେନ୍ଦ୍ର ସରକାରଙ୍କର 9 ବର୍ଷ ପୂର୍ତ୍ତି ପାଇଁ, ତେଣୁ ସେଥିପାଇଁ ମଧ୍ୟ କାର୍ଯ୍ୟଖସଡ଼ା ଆଜି ପ୍ରସ୍ତୁତ ହେବ। ଏବଂ ସବୁଠୁ ବଡ଼ ପ୍ରସଙ୍ଗ ହେଉଛି 2024 ସାଧାରଣ ନିର୍ବାଚନ, ସେହି ନିର୍ବାଚନରେ ବିଜେପି କେମିତି ବାଜିମାତ କରିବ ଏବଂ ଏଠି ଓଡ଼ିଶାରେ ସରକାର ଗଠନ କରିବ ତାହା ମଧ୍ୟ ପ୍ରମୁଖ ଲକ୍ଷ୍ୟ ରହିଛି। ଏବଂ ବିଶେଷ ଭାବରେ ଡବଲ ଇଞ୍ଜିନ୍ ସରକାର କଥା ଯେତେବେଳେ ବାରମ୍ବାର କୁହାଯାଉଛି, କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ବିଜେପି ସରକାର, ତାଦ୍ୱାରା କିପରି ଭାବେ ରାଜ୍ୟରେ ଅଧିକ ବିକାଶର ଗତିକୁ ବୃଦ୍ଧି କରାଯିବ ସେଥିପାଇଁ ମଧ୍ୟ ବିଭିନ୍ନ ପ୍ରକାର ଖସଡ଼ା ବା ବିଭିନ୍ନ ପ୍ରକାର ରଣନୀତି ପ୍ରସ୍ତୁତ ହେଉଛି। ଏଠି ସରକାର ଗଠନ ହେଲେ ହିଁ ଡବଲ ଇଞ୍ଜିନ୍ ସରକାର ଆସିପାରିବ ଏବଂ ଓଡ଼ିଶାର ଅଧିକ ବିକାଶ ହୋଇପାରିବ। ଏ ପ୍ରସଙ୍ଗ ଲୋକମାନଙ୍କ ପାଖକୁ ନେଇକି ଯିବାର ଅଛି, କର୍ମକର୍ତ୍ତାମାନେ ବୁଥ୍ ସ୍ତର ପର୍ଯ୍ୟନ୍ତ, ଶକ୍ତି କେନ୍ଦ୍ର ସ୍ତର ପର୍ଯ୍ୟନ୍ତ ଲୋକମାନଙ୍କ ପାଖକୁ ଯିବେ, କେନ୍ଦ୍ର ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକର ସୁଫଳ ବିଷୟରେ ଲୋକଙ୍କୁ ବୁଝାଇବେ ଏବଂ ରାଜ୍ୟ ସରକାର ଅର୍ଥାତ୍ ଏଠି ବିଜେଡ଼ି ସରକାର କେଉଁ ସବୁ ପ୍ରସଙ୍ଗରେ ବିଫଳତାର ଉପଲବ୍ଧି କରାଇଛନ୍ତି ଲୋକମାନଙ୍କୁ ଏବଂ 23 ବର୍ଷର ସ୍ଥାୟୀ ସରକାରରେ ଓଡ଼ିଶାର କେତେ ବିକାଶ ହୋଇଛି, କେତେ କ୍ଷତି ହୋଇଛି, କ'ଣ ସବୁ ଲୋକମାନଙ୍କ ପାଇଁ ସୁବିଧା ସରକାର କରିଛନ୍ତି ବା କ'ଣ ସମସ୍ୟା ହୋଇଛି, ସବୁ ପ୍ରସଙ୍ଗରେ ଲୋକମାନଙ୍କ ପାଖକୁ ବିଜେପି ଯାଇକି ବୁଝାଇବ। ସେଥିପାଇଁ ଆଜି ବିସ୍ତୃତ ଭାବେ ଆଲୋଚନା ହେବ ଏବଂ ରଣନୀତି ମଧ୍ୟ ପ୍ରସ୍ତୁତ ହେବ। ବିଶେଷ ଭାବରେ ଯେଉଁ ତୁଙ୍ଗ ନେତୃତ୍ୱମାନେ ରହିଛନ୍ତି, କେନ୍ଦ୍ରୀୟ ନେତୃତ୍ୱଙ୍କ କଥା କହିପାରିବା, ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି ଏବଂ ସୁନୀଲ ବଂଶଲ କ୍ଷେତ୍ରୀୟ ପ୍ରଭାରୀ, ସିଏ ଆସିଛନ୍ତି ଏହି ବୈଠକରେ ଯୋଗ ଦେଇଛନ୍ତି। ତେଣୁ ସିଏ ଗୁରୁମନ୍ତ୍ର କ'ଣ ସବୁ କର୍ମକର୍ତ୍ତାମାନଙ୍କୁ ଦେଉଛନ୍ତି, ଯେଉଁ କାର୍ଯ୍ୟକାରିଣୀ ସଦସ୍ୟ ବା ଜିଲ୍ଲାସ୍ତରୀୟ ନେତା, ସାଂସଦ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ ସେମାନେ ସବୁ ଆସିଛନ୍ତି ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ବ୍ଲକରୁ, ବିଭିନ୍ନ ସଂସଦୀୟ କ୍ଷେତ୍ର, ବିଧାୟକ ଯେଉଁ ଆମେ କହିପାରିବା ବିଧାନସଭା କ୍ଷେତ୍ର, ସେମାନଙ୍କୁ କ'ଣ ସବୁ ମନ୍ତ୍ର ବା କ'ଣ ସବୁ ଟାସ୍କ ଦେଉଛନ୍ତି ଏବଂ ତାକୁ ନେଇକି କିପରି ଭାବରେ ସେମାନେ ଗ୍ରାଉଣ୍ଡରେ ତାକୁ କାର୍ଯ୍ୟକାରୀ କରିବେ, ଏହିସବୁ ପ୍ରସଙ୍ଗରେ ଆଜି ଆଲୋଚନା ହେବ ଏବଂ ସମସ୍ତଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ଦାୟିତ୍ୱ ମଧ୍ୟ ବଣ୍ଟନ କରାଯାଇପାରେ।